ଆମେ ଦୁଇ ଜଣଙ୍କ ପାଇଁ ଖାଇବା ବନଉଛୁ। ବୋଇତ ଆଳୁ ଅଛି, ମାଟି ଆଳୁ ଅଛି, ଅମୃତଭଣ୍ଡା ଅଛି, ଧନିଆ ପତ୍ର ଅଛି। ବର୍ତ୍ତମାନ ଭାତ ଆମର ରେଡ଼ି ହେଇଗଲାଣି। ଭାଇଙ୍କ ହାତ ରନ୍ଧା ଆଜି ଖାଇବା, ଦେଖିବା କିପରି ଲାଗୁଛି। ଦେଖନ୍ତୁ ଭାଇ ମାନେ ଆମର ଆର୍କେଡ଼ି ଭାଇ କେତେ ଷ୍ଟ୍ରଗଲ କରୁଛନ୍ତି। କେମିତି ଲାଗୁଛି? ଭଲ ହେଇଛି। ରମାକାନ୍ତ ଦେହୁରୀ, ଆଉ ଆପଣମାନେ ଦେଖୁଛନ୍ତି ଆର୍କେଡ଼ି ମୋଟୋଭ୍ଲଗ। ତ ଆଜି ହେଉଛି ଗୋଟେ ରୋଷେଇର ଗୋଟେ ଭିଡ଼ିଓ କରିଛି, ଛୋଟ ଭିଡ଼ିଓ ହେଉଛି ଡାଲମା ଭାତ। ସେ ଡାଲମା ହେଉଛି ମୋ ଫେଭରେଟ୍। ତ ଡାଲମାରେ କ'ଣ କ'ଣ ପଡ଼ୁଛି ସିଏ ଦେଖେଇ ଦିଅନ୍ତୁ। ଫାଷ୍ଟ ଗାଜର, ଆମେ ଦୁଇ ଜଣଙ୍କ ପାଇଁ ଖାଇବାକୁ ବନଉଛୁ। ବିଲାତି, କଞ୍ଚା ଲଙ୍କା, ବୋଇତାଳୁ, ଛୁଇଁ, ବାଇଗଣ, ବିନ୍ସ, ଅମୃତଭଣ୍ଡା, ଖୁମ୍ବାଳୁ, ଆଳୁ, ଧନିଆ ପତ୍ର, ଏତିକି ଆଇଟମ୍। ଆହୁରି ବି ପକାଇ ପାରିବେ ଫୁଲକୋବି ହେଲା। ଆହୁରି ବହୁତ ଜିନିଷ ଅଛି, ଆଉ ତ ମିଳିଲାନି, ଏତିକି ମିଳିଲା। ବର୍ତ୍ତମାନ ଆର୍କେଡ଼ି ଭାଇ ରୋଷେଇ ପାଇଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ପରିବା କଟା ଚାଲିଛି। ପରିବାରେ ଆମର ଆଇଟମ୍ ଅଛି ଭାଇ, କ'ଣ ପରିବା କଟା? ଆଳୁ, ବୋଇତାଳୁ ଅଛି, ମାଟି ଆଳୁ ଅଛି, ଅମୃତଭଣ୍ଡା ଅଛି, ଧନିଆ ପତ୍ର ଅଛି, ଗାଜର ଅଛି, ବିନ୍ସ ଅଛି, ବାଇଗଣ ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା ଅଛି। ପରିବା କାଟୁଛି, ପରିବା ରୋଷେଇ ବର୍ତ୍ତମାନ ଭାତ ଆମର ରେଡ଼ି ହେଇଗଲାଣି। ଡାଲମା ହେଉଛି ମୋର ଫେଭରେଟ୍, ସବୁଠୁ ଫେଭରେଟ୍। ମାନେ ମାଛ ମାଂସ ଠାରୁ ବି ଡାଲ ବା
ତରକାରୀ ଏବେ ଆରମ୍ଭ ହେବ। ପରିବା କଟା ରେଡି। ଆର୍କେଡ଼ି ଭାଇ କ'ଣ ହବ ଆଇଟମ୍ଟା ଆଜି? ଡାଲମା। ଡାଲମା କ'ଣ ବଢ଼ିଆ ଡାଲମା। ଡାଲମା ହବ, ମସଲା ଡାଲମା। ଆର୍କେଡ଼ି ଭାଇଙ୍କ ହାତ ରନ୍ଧା ଆଜି ଖାଇବା, ଦେଖିବା କିପରି ଲାଗୁଛି। ଆପଣ ମାନେ ବି ଆସନ୍ତୁ ଖାଇବା ପାଇଁ। ଛାଡ଼ିବି ନେଲେ ନିଜର କହିଛି ଲାଗୁଛି, ଛୁରୀରେ ଦାଢ଼ ନାହିଁ। ଆର୍କେଡ଼ି ଭାଇ ଆମର ଏକୁଟିଆ ଲୋକ, ସବୁ ନିଜେ କରିବାକୁ ପଡୁଛି ତାଙ୍କୁ। ଦେଖନ୍ତୁ ଭାଇ ମାନେ, ଆମର ଆର୍କେଡ଼ି ଭାଇ କେତେ ଷ୍ଟ୍ରଗଲ କରୁଛନ୍ତି, ଦୋକାନ ବନ୍ଦ କରିକି ରାତି 10 ବେଳେ ରୋଷେଇ ସେ କରୁଛନ୍ତି, କରିକି ଖାଇବି ଶୋଇବେ 12 ବେଳେ, ପୁଣି ରାତି 4 ଉଠିକି ଦୋକାନ ଖୋଲିବି। ରୋଷେଇ ସରୁ ସରୁ ହେଇଯିବ 12 ନା କ'ଣ? ଆମ ପାଖରେ ପ୍ରେସର୍ କୁକର୍ ବି ନାହିଁ, ପ୍ରେସର୍ କୁକର୍ ଥିଲେ ଟିକେ ଶୀଘ୍ର ହେଇଯାଇଥାନ୍ତା। ଗରିବ ଅନୁଷ୍ଠାନ, ଦେଖିବା ଧୀରେ ଧୀରେ ବଢ଼ିବ। ପଡ଼ିଗଲା ବୋଇତାଳୁ, ତାପରେ ଆମେ କ'ଣ କାଟିବା? ଏବେ କଟା ହବ ଅମୃତଭଣ୍ଡା। ଏଇଟା ତ ଲସ୍ ଆଉ, ଅମୃତଭଣ୍ଡା କଟା ହେଲା। ବସିଗଲା ଡାଲମା, ଆ ଦେହରେ ସବୁ କିଛି ଅଛି ହେଲା। ଟାଇମ୍ ହେଇଗଲାଣି ବହୁତ, ଆଉ ଭିଡ଼ିଓ ଫିଡ଼ିଓ କରିହେଉନି, ଦେଖିବା ଲାଷ୍ଟ ଇଏ ଦେଇଦେଇ ମୋମେଣ୍ଟ ଦେଇକି। ବହୁତ ଭୋକ ବି ଲାଗିଲାଣି ଜୋରେ, ଯେତିକି ହବ ଆପଣଙ୍କୁ ଦେଖେଇବି ଭିଡ଼ିଓ ଆଉ। ଡାଲମା ଆମର ହେଇଆସୁଛି,
ହେଇଗଲା ଡାଲମା। ସେଇ ଟେଷ୍ଟ କରି କେମିତି ଲାଗୁଛି ତ ଖାଉଛୁ ଡାଲମି ଦେଇଛି ନା କ'ଣ ଡାଲମା ଦେଇଛି କେମିତି ଟେଷ୍ଟ ଦେଖିବା ବହୁତ ବଢ଼ିଆ ସେଇଠି ମୋ ଭଣଜା ଖାଉଛି କେମିତି ଲାଗୁଛି ଭଲ ଭଲ ଲାଗିଛି।